ହାଏ ଫୁଡ଼ିଜ୍, ଆଜି ଆମେ ବନେଇବା ସେଉ। ଏଇଟା ପୁରା ମାର୍କେଟ ଭଳିଆ ହେଇଥାଏ। ଆପଣ ବହୁତ ଇଜିଲି ଏଇଟା ଘରେ ବନେଇ ପାରିବେ, ସେଇଟା ବି ବହୁତ କମ୍ ସମୟରେ। ଦେଖନ୍ତୁ, ମୋ ସେଉ କେତେ ସୁନ୍ଦର ହେଇଛି, ବହୁତ କ୍ରିସ୍ପି ଦେଖାହେଉଛି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ରିସ୍ପି ସେଉର ରେସିପି। ଏଥିପାଇଁ ମୁଁ ଏଇଠି ନେଇଛି 250 ଗ୍ରାମର ବେସନ। ଆପଣ କେଉଁ ବି ବ୍ରାଣ୍ଡର ବେସନ ନେଇପାରିବେ। ଏଥିରେ ଏବେ ମୁଁ ଆଡ଼୍ କରିଦେବି 1/4 ଟି ସ୍ପୁନ୍ ହିଙ୍ଗ। ଆମେ ହିଙ୍ଗୁ ବି କହୁ ଏଇଟାକୁ ଓଡ଼ିଆରେ। ତାପରେ ମୁଁ ଆଡ଼୍ କରିଦେବି ହାଫ୍ ଟି ସ୍ପୁନ୍ ହଳଦୀ। ଆପଣ ଏଇସବୁର କ୍ୱାଣ୍ଟିଟି ବଢ଼େଇ କିମ୍ବା କମେଇ ପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଏବେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଏବେ ଆଡ଼୍ କରିଦେବା 3 ଟେବଲ୍ ସ୍ପୁନ୍ ତେଲ। ଏଇ ତେଲର କ୍ୱାଣ୍ଟିଟି ଆମେ ପର୍ 100 ଗ୍ରାମ ହିସାବରେ ନେଉଛୁ। 100 ଗ୍ରାମକୁ 1 ଟେବଲ୍ ସ୍ପୁନ୍। ଯଦି ଆପଣ ଅଧିକା ବେସନ ନେଉଛନ୍ତି, ତ ଆପଣ ସେଇ ହିସାବରେ ଆଡ଼୍ କରିବେ। ତେଲ ଆଡ଼୍ କରିସାରିଲା ପରେ ଆମେ ଏଇଟାକୁ ଭଲସେ ଗୋଳେଇ ଦେବା। ଏଇଟାକୁ ଆମେ ଓଡ଼ିଆରେ ଖାସ୍ତା ଦେବା କହିଥାଉ। ଏଇ ଏମିତି ତେଲ ଦେଲେ ସେଉଗୁଡ଼ା ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ମୁଁ କେମିତି ଭଲସେ ଗୋଳେଇ ଦେଉଛି। ଆପଣ ହାତର ୟୁଜ୍ କରିକି ବି ଭଲସେ ଗୋଳେଇ ପାରିବେ। ଖାସ୍ତା ଦେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଏବେ ପାଣି। ପାଣି ଆମେ ଏବେ ବହୁତ କମ୍ କମ୍ କ୍ୱାଣ୍ଟିଟିରେ ଆଡ଼୍ କରିକି ଗୋଟେ ଥିକ୍ ପେଷ୍ଟ ବନେଇଦେବା। ସେଇ ଡୋଟା ପୁରା ଅଠା ଭଳିଆ ହେଇଥିବା ଦରକାର, ଯେମିତି ଚାମଚରୁ ପଡ଼ୁନଥିବ। ପୁରା ଅଠା ଭଳିଆ ହେଇଥିଲେ ହିଁ ସେଇଟାକୁ ଯେତେବେଳେ ଆମେ ପାଣି ଟିକେ ଟିକେ ଲଗେଇକି ଗୁଳା କରିବା କିମ୍ବା ଗୋଟେ ସେପ୍ ଦେବା, ସେ ଠିକ୍ ସେପ୍କୁ ଆସିଯିବ। ବହୁତ ପାଣିଆ କରିବେନି। ଯଦି ବହୁତ ପାଣିଆ ହେଇଯାଉଛି, ତ ଆମେ ସେଇ ହିସାବରେ ପୁଣି ବେସନ ବି ଆଡ଼୍ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ବହୁତ ବେସନ ଆଡ଼୍ କରୁଛନ୍ତି, ସେଇ ହିସାବରେ ଆପଣ ଲୁଣ, ହଳଦୀ, ହିଙ୍ଗୁ ମାତ୍ରା ବି ଆପଣ ଟିକେ ଟିକେ ଦେଖିକି ଆଡ଼୍ କରିଦେବେ। ଦେଖନ୍ତୁ, ମୋ ପେଷ୍ଟ ରେଡ଼ି ହେଇସାରିଛି। ମୁଁ ଏଇ ପେଷ୍ଟକୁ ଏବେ 1 ମିନିଟ୍ ଯାଇ ଭଲସେ ଘାଣ୍ଟି ଦେବି। ଦେଖନ୍ତୁ, ପେଷ୍ଟଟା କେତେ ବଢ଼ିଆ ଥିକ୍ ହେଇଛି, ଜମା ବି ପଡ଼ୁନାହିଁ। ଆପଣ ବି ଏମିତି ହିଁ ବନେଇବେ, ତାହେଲେ ବହୁତ କ୍ରିସ୍ପି ହେବ। ଏବେ ମୁଁ ଦୁଇଟା ଛାଞ୍ଚ ନେଇସାରିଛି। ଲେଫ୍ଟ ସାଇଡ଼୍ ଛାଞ୍ଚଟା ବହୁତ ପତଲା ଅଟେ ଆଉ ରାଇଟ୍ ସାଇଡ଼୍ ଛାଞ୍ଚଟା ଟିକେ ମୋଟା ରହିବ। ଆପଣଙ୍କୁ ଯେମିତି ଇଚ୍ଛା, ସେମିତି ଛାଞ୍ଚରେ ବନେଇବେ। ଏବେ ମୁଁ ହାତରେ ପାଣି ଟିକେ ଲଗେଇକି do ଆଣିକି ସେଇଟାକୁ ଗୋଟେ ସେପ୍ ଦେଇଦେବି। ଦେଖନ୍ତୁ, କେତେ ବଢ଼ିଆ ସେପ୍ ଆସିଯାଉଛି। ଆଉ ଏମିତି ପାଣି ଲଗେଇକି ହାତରେ ସେପ୍ ଦେଲେ ସେ ଜମା ବି ହାତରେ ଚିପକି ନଥାଏ। ନହେଲେ ହାତରେ ବହୁତ ଜୋରିକି ଚିପକି ଯାଇଥାଏ, ଆପଣ ଛଡ଼େଇବାଟା ବହୁତ କଷ୍ଟ ହେବ। ଟିକେ ପାଣି ଦେଇ ଦେଇକି ହିଁ ଆପଣ ଏଇ ପେଷ୍ଟଟାକୁ ଏମିତି ସେପ୍ ଦେବେ। ତାପରେ ଯେଉଁ ବି ଛାଞ୍ଚରେ ପୂରେଇକି ସେଇଟାକୁ ଆପଣ ସେଉ ବନେଇଦେବେ। ଏବେ ଆମେ ଛାଞ୍ଚରେ ପୂରେଇ ଦେବା। ମୁଁ ସାଇଡ଼୍ରେ ତେଲକୁ ଗରମ କରିବାକୁ ବସେଇ ସାରିଛି। ଆପଣ ଏଇଟାକୁ ଛାଞ୍ଚରେ ପୂରେଇ ସାରିଲା ପରେ ଟିକେ ଏମାଉଣ୍ଟ ତେଲରେ ପକେଇକି ଦେଖିନେବେ। ଯଦି ସେଇଟା ଉପରକୁ ଉଠି ଆସୁଛି, ଦେଖନ୍ତୁ କେମିତି ଉପରକୁ ଉଠି ଯାଉଛି। ଯଦି ଏମିତି ଉପରକୁ ଉଠି ଯାଉଛି, ତାହେଲେ ଆପଣଙ୍କ ତେଲ ଗରମ ହେଇସାରିଛି। ଆଉ ଫ୍ଲେମ୍କୁ ପୁରା ଲୋ କରିକି ହିଁ ସେଉକୁ ଛାଣିବେ। ଯଦି ଫ୍ଲେମ୍ ମିଡ଼ିୟମ୍ ବି ଥିବ କହିଲେ, ଧାସ ହାତକୁ ପଳେଇ ଆସିବ ଆଉ ତାତି ଯିବାର ଚାନ୍ସ ଅଛି। ତାପରେ ସେଉ ପକେଇ ସାରିଲା ପରେ ଆପଣ ଜାଳକୁ ମିଡ଼ିୟମ୍ କରିବେ। କେବେ ବି ହାଇ କରିବେନି। ଯଦି ହାଇ କରିବେ ତ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ମିଡ଼ିୟମ୍ରେ ହିଁ ଟିକେ ସମୟ ଭାଜିବେ। ଦେଖନ୍ତୁ, କେମିତି ମୋର ବବଲ୍ସ ଆସିବା ବନ୍ଦ ହେଇଗଲା। ତାପରେ ଏଇଟାକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ପୁଣି ଯେତେବେଳେ ବବଲ୍ ଆସିବା ବନ୍ଦ ହେଇଯିବ, ଆମେ ସେଇଟାକୁ ବାହାର କରିଦେବା। ପୁରା ଟାଇମ୍ ଆମେ ମିଡ଼ିୟମ୍ରେ ହିଁ ଭାଜିବା। ମିଡ଼ିୟମ୍ରେ ଭାଜିଲେ ସେ ବହୁତ କ୍ରିସ୍ପି ହେଇଥାଏ ଆଉ ଟେକ୍ସଚର୍ ବି ଠିକ୍ ଆସିଥାଏ। ଏମିତି ହିଁ ମୁଁ ଏବେ ସବୁ ସେଉ ଛାଣିଦେବି ଆଉ ତା ସହିତ କିଛି ଶୁଖିଲା ଲଙ୍କା ବି ଛାଣିଦେବି। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.